वेलकम टू ओडिया डिजिटल लर्निंग पिलामने एबे आमे पंचम श्रेणी गणित धारा रो गुणन विषय को नै केते गुडी अभ्यास कार्य करिवा ताहेले पिलामने तो माने देखो एटा गुटे सारणी अछि एई सारणी रे देखो विभिन्न खेल रो नाम विद्युतकार विद्युत चालित ट्रेन आकाश नौका झुलंता साइकिल आउ टिकेट रो मूल्य दिया जाय छी एटा होची वयस्क मानक पई एटा पिला मानक पई कहारो केते टिकेट टंका रे दिया जाय छी ताहेले पिला माने आमे सारणी को देखी आमे शून्य स्थान पूरण करिबा पिलाए दर तालिका देखी केते टंका देवा को हेबो खाली घरे आमे लेखिबा हला दर तालिका देखी केते टंका देवा को हेबो आमे खाली घरे लेखिबा ताहेले देखो 1234 जण पिला विद्युत चालित ट्रेन रे बसिबा पई केते टंका दरकार हेबो विद्युत चालित ट्रेन रे समाने बसिबे ला पिलाए ताहेले पिला पिला मानक पई पिला मानक पई केते टंका अछि तुमे देखो विद्युत चालित ट्रेन 12 टंका ताहेले 1234 जण पिला बसिबा पई आमे कोन करिबा 12 को एथिरे गुणन करिबा आमे गुणन करि देबा बुझियला 12 को जदी 1234 गुणन 12 आमे करिबा 1234 गुणन 12 करिबा जते हेबो ताहा में एही करे लेखिबा बुझेला पिलाए ताहले एही गुणन प्रक्रिया गुड़ी को तुम्हें निजे करी पारियो तापर देखो 181 जण वयस्क व्यक्ति वयस्क लोक विद्युत कार रे बसिबा पई विद्युत कार रे बसिबे वयस्क लोक 181 जण ताहले जणा बसिले 30 टंका ताहले एथि आमे 181 गुणन 30 टंका करिबा जेते हेबो सेते टंका हेबो ए गुणन गुडी को तुमे निजे करी उत्तर लेखिबो तापर देखा पिलाए 1735 जण पिला झुलंता साइकिल रे बसी खेलिबा पाई झुलंता साइकिल गोटी को 11 टंका ताहले 1735 को आमे 11 रे गुणन करिबा जेते हेबो ए जगह रे लेखिबा हला तापर देखो आकाश नौका रे 2703 जण वयस्क खेलिले वयस्क आकाश नौका गोटी को 25 टंका ताहले 2703 गुणन 25 करिबा ला जाय बा आमे एथि लेखिबा तापर देखो 648 जण पिला आकाश नौका रे खेलिले ओ 352 जण पिला विद्युत चालित ट्रेन रे बसिले एठारे दुई प्रकार खेल पिला माने खेलिबे 648 गुणन आमे केते करिबा आकाश नौका आकाश नौका केते अछि 20 टंका जहाँ हेबो सेथिरे आमे जोग करिदेबा 352
ଗୁଣନ ବିଦ୍ୟୁତ ଚାଳିତ ଟ୍ରେନ୍ 12 ଟଙ୍କା ତାପରେ ତାକୁ ଯଦି ଆମେ ଯୋଗ କରିବା ଆଗ ଏଇଟା ଗୁଣନ କରିବା ତାପରେ ଏଇଟା ଗୁଣନ କରିବା ଯୋଗ ଫଳକୁ ତାପରେ ଆମେ ଯୋଗ କରିବା ଆଉ ଏଇ ଜାଗାରେ ଆମେ ଲେଖିବା ହେଲା ପିଲା ତାପରେ ଦେଖ ପିଲା ପଞ୍ଚାୟତର ଗୋଟିଏ ଗ୍ରାମ ହେଲା ତାରାଗାଁ ଦିନେ ପଞ୍ଚାୟତ ପୋଖରୀରୁ ମାଛ ଧରାଗଲା ସମସ୍ତ ପରିବାରର ସମାନ ଅଧିକାର ପୋଖରୀରୁ ଧରାଯାଇଥାଏ 437ଟି ପୋହଳା ମାଛ 437ଟି ଗ୍ରାମରେ ଥିବା 15ଟି ପରିବାର ସମସ୍ତେ ସମାନ ସଂଖ୍ୟକ ମାଛ ପାଇବେ ତାହେଲେ ପ୍ରତ୍ୟେକ ପରିବାର କେତୋଟି ଲେଖାଏଁ ମାଛ ନେବେ କହିଲ ଦେଖି ପିଲାଏ ପ୍ରତ୍ୟେକ ପରିବାର କେତୋଟି ଲେଖାଏଁ ମାଛ ନେବେ ଏହି ସମୟରେ ବିଦ୍ୟାଳୟରୁ ଫେରୁଥାନ୍ତି ମଞ୍ଜୁ ଓ ଟିକିଲି ଦୁଇ ଭଉଣୀଙ୍କୁ ଦେଖି ଗାଁ ମୁଖିଆ ଖୁସି ହୋଇଗଲେ ଭାବିଲେ ପାଠ ପଢୁଆ ପିଲା ସେମାନେ ନିଶ୍ଚୟ ମାଛ ତକ ବାଣ୍ଟିଦେବେ ତେବେ ସେମାନେ କିପରି ବାଣ୍ଟିବେ ବା କିପରି ବାଣ୍ଟିଲେ ଆସ ଦେଖିବା ହେଲା ପିଲା ତାପରେ ଆମେ କ'ଣ କରିବା ଦେଖ କିପରି ସେମାନେ ବାଣ୍ଟୁଛନ୍ତି ଦେଖ ପିଲା ପ୍ରଥମ ସୋପାନରେ ସେମାନେ କ'ଣ କରିବେ ଲେଖାଥିବା ହରଣ ପ୍ରକ୍ରିୟାରେ 437 ହେଉଛି ଭାଜ୍ୟ 15 ହେଉଛି ଭାଜକ ପିଲାମାନେ 437ଟି ମାଛ ପାଇଥିଲେ ଆଉ ଗାଁରେ 15ଟି ପରିବାର ଅଛନ୍ତି ତାହେଲେ ସେମାନେ ଆଗରୁ ଆମେ ଜାଣିଛୁ ଯେ ଭାଗ କ୍ରିୟା କିପରି କରାଯାଏ ଏହା ହେଉଛି ଭାଜ୍ୟ ଯାହାକୁ ଆମେ ଭାଗ କରିବା ଆଉ କେତେ ଭାଗ କରିବା ସେଇଟା ହେଉଛି ଭାଜ୍ୟ ଆମେ ହରଣ ପ୍ରକ୍ରିୟାରେ ଏହାର ସମାଧାନ କରିବା ତାହେଲେ ଦେଖ ପିଲା ଭାଜକ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଭାଜ୍ୟର ବାମ ପଟୁ 2 ଅଙ୍କରେ ଭାଜକକୁ ଭାଗ କରିବା ହେଲା ତାହେଲେ 43 ଅଛି ଆମେ 15 କରି 43 ପର୍ଯ୍ୟନ୍ତ ଦେଖିବା କେତୋଟି 15 ହେଇପାରିବ ତାହେଲେ 15 × 15 = 30 15 × 3 = 45 3টি 15 ହେଇପାରିବ ନାହିଁ ତାହେଲେ 15 × 2 ଆମେ 30 ଲେଖିଦେବା ତାପରେ 43ରୁ 30 କାଟି 137 ହେଲା ତାପରେ 15 × 9 = 135 ଦେଖ 2টি ମାଛ ବଳି ପଡ଼ିଲା ସେମାନେ 29ଟି ଲେଖାଏଁ ମାଛ ପ୍ରତି ପରିବାର ପାଇବେ ଆଉ 2টি ମାଛ ବଳି ପଡ଼ୁଛି ଦେଖ ପିଲା 15ରେ ଅର୍ଥାତ୍ 43ରେ 15 କେତେ ଥର ଅଛି ଆମେ ହରଣ କଲେ ଜାଣିପାରିବା ଦେଖ ବିୟୋଗ ଫଳ ହେଲା 13 ଏହିପରି ଭାବରେ ତୁମେ ଆଗରୁ ଚତୁର୍ଥ ଶ୍ରେଣୀରେ ମଧ୍ୟ ହରଣ କରି ଜାଣିଛ ତାହେଲେ ଦେଖ ଭାଗ ଫଳ କେତେ ହେଲା 29 ହେଲା ଭାଗ ଶେଷ 2 ହେଲା ତାପରେ ଦେଖିବା ଆମେ କ'ଣ କରିବେ ସେମାନେ ଦେଖ ପିଲା ଏଠାରେ ଆମେ ଯଦି ଦେଖିବା ଭାଜ୍ୟର ବଳକା ଅଙ୍କ ସାତ ନେବାକୁ ହେବ ଏବେ ନୂଆ ଭାଜ୍ୟ ହେଲା 137 ବୁଝିପାରିଲ ପିଲା 137କୁ 15 ଦ୍ୱାରା ଯଦି ଭାଗ କରିବା କେତେ ଥର ଯିବ 9 ଥର ଯିବ 15 × 9 =
35 ହେଲା ତାହେଲେ ବିୟୋଗଫଳ 2 ମିଳିଲା ଭାଗଫଳ ଭାଗଶେଷ 2 ରହିଲା ଆଉ ଗୋଟେ ପ୍ରକାରରେ ଆମେ ଯଦି ଦେଖିବା ବର୍ତ୍ତମାନ ଭାଜ୍ୟ ହେଲା 2 ଭାଜକ 15 ଭାଜ୍ୟରେ ଆଉ କୌଣସି ଅଙ୍କ ନାହିଁ 2 ରେ 15 କେତେ ଥର ଅଛି ଏଠାରେ 2 ସାନ 15 ବଡ଼ ତେଣୁ ଆଉ ହରଣ କରିହେବ ନାହିଁ ତାହେଲେ ଭାଗଶେଷ 2 ରହିଲା ତାହେଲେ ପିଲାଏ ମାଛ ବଣ୍ଟା କାର୍ଯ୍ୟ ଶେଷ ହୋଇଗଲା ହେଲେ 2 ଭଉଣୀ ଭୀଷଣ ଡରି ଯାଇଥାନ୍ତି କାରଣ ଶେଷକୁ 2ଟି ମାଛ ବଳି ପଡ଼ିଲା ବୁଝିହେଲା ମନେ ମନେ ଭାବୁଥାନ୍ତି ଆମେ କେଉଁଠି ଭୁଲ କରିଦେଲୁ କି ମଞ୍ଜୁର ମନେ ପଡ଼ିଲା ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ଏଇଟା ଆମେ ଆଗରୁ ମଧ୍ୟ ଜାଣିଛୁ ତାହେଲେ 15 × 29 ତାପରେ ଆମେ ଯୋଗ 2 କରିବା 435 + 2 = 437 ହେଲା ଏହି ସମୟରେ ଗାଁର ଲୋକମାନେ କିଛି କହୁନଥାନ୍ତି ମଞ୍ଜୁ ଏଥର କହିଲା ପରିବାରର ପ୍ରତ୍ୟେକ ଭାଗରେ 29ଟି ମାଛ ପଡ଼ିଲା ଆଉ 2ଟି ବଳି ପଡ଼ିଲା ଗାଁ ମୁଖିଆ ଖୁସି ହୋଇ 2 ଭଉଣୀଙ୍କୁ ସେହି 2ଟି ମାଛ ନେଇଯିବାକୁ କହିଲେ ଏ କଥା ବିଦ୍ୟାଳୟର ଶିକ୍ଷକ ଜାଣିପାରିଲେ ମଞ୍ଜୁକୁ ଡାକି କହିଲେ ସ୍ୱାଧୀନତା ଦିବସରେ ବିଦ୍ୟାଳୟକୁ ଆସିଥିବା 1357 ବିସ୍କୁଟକୁ 21 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ପ୍ରତି ପିଲା କେତୋଟି ବିସ୍କୁଟ ପାଇବେ ମଞ୍ଜୁ କିପରି ଭାଗ କଲା ଆସ ଦେଖିବା ପିଲାଏ 1357କୁ ସେ 21 ଜଣରେ ଭାଗ କରିବ ଦେଖ ପିଲା ସେ କେମିତି ଭାଗ କଲା ଭାଜ୍ୟ ହେଲା ଏଠାରେ 1357 ଭାଜକ ହେଲା 21 ବୁଝିହେଲା ତାହେଲେ ଭାଗଫଳ 64 ଭାଗଶେଷ 13 ରହିଲା ଏଇ ଯେଉଁ ସୋପାନ କେମିତି କଲା ସେ ଆମେ ଦେଖିବା ଦେଖ 21 ଏଇଟା 2 ଅଙ୍କ ଏଇଟା ବି 2 ଅଙ୍କ ପ୍ରଥମେ ସେ ନେବ ତାପରେ 2 ଅଙ୍କ ଯିବ ନାହିଁ ବୋଲି ସେ 0ଟିଏ ଦେବ ତାପରେ ପୁଣି 21 × 0 କରିକିରି ସେ 13କୁ ଓହ୍ଲେଇବ ପୁଣି 5 ଆଉ ଗୋଟେ ସଂଖ୍ୟା ଓହ୍ଲେଇବ 135 ହେଲା ତାପରେ ସେ କ'ଣ କରିବ 135କୁ ସେ 21 କେତେ ଥର ଗଲେ 135 ପାଖାପାଖି ହେବ ସେ ଦେଖିବ ତାହେଲେ 21 × 126 ଏ ଯେଉଁ 21କୁ 6ରେ ଗୁଣନ କରିବ ତାପରେ 126 ସେ ପାଇଲା 135ରୁ 126 ଗଲା 9 ଆସିଲା ତାପରେ ପୁଣି 7 ଆସିଲା ତାପରେ 21 = 84 ହେଲା ଏଠାରେ ମଧ୍ୟ ପୁଣି 13 ବଳି ପଡ଼ିଲା ବୁଝିହେଲା ପିଲାଏ ଦେଖ ଏଇଟା ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ତାହେଲେ ପିଲାଏ ପ୍ରଥମ ସୋପାନରେ କ'ଣ କରାଯାଇଛି ଭାଜ୍ୟ ଭାଜକକୁ ଲେଖାଯାଇଛି ଦ୍ୱିତୀୟ ସୋପାନରେ କ'ଣ କରାଯାଇଛି ଦେଖ ଭାଜକକୁ 6ରେ ଗୁଣି ଲେଖାଯାଇଛି ତାପରେ ଏଇଟା ହେଲା ଦ୍ୱିତୀୟ ସୋପାନ ଏଇଟା ତୃତୀୟ ସୋପାନ 3 ସୋପାନ ହେଲା ଏଇଟା 2 ସୋପାନ ଏଇଟା 1 ସୋପାନ ଏଇଟା ବୁଝିହେଲା ପିଲାଏ ତାହେଲେ ଭାଗକ୍ରିୟା କିପରି ହୁଏ ତାହା ଆଗରୁ ମଧ୍ୟ ତୁମେ ଜାଣିଛ ଏଠାରେ ଆମେ ଆଉ ଟିକେ ମନେ ପକାଇବା ଏବଂ ଭାଗକ୍ରିୟାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରିବା ତାପରେ ଆମେ ଦେଖିବା
ଦେଖ ନିମ୍ନ ଭାଗକ୍ରିୟା ଗୁଡ଼ିକୁ ନିଜେ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଦେଖ ଏଠାରେ ଦେଲା ପିଲାଏ ଏଇ ଭାଗକ୍ରିୟାକୁ ଆମେ କରିବା। ଦେଖ ଷୋହଳ ଏଇଟାକି ଆମେ ଦୁଇଟି ସଂଖ୍ୟା ନେବା, ବୁଝିହେଲା। ଷୋହଳ ଦୁଣେ ଆଗ ନେବା, ଷୋହଳ ଦୁଣା ବତିଶ, ତାପରେ ଦୁଇ ଓହ୍ଲେଇବ, ପୁଣି ଛଅ ଓହ୍ଲେଇବ। ଷୋହଳକୁ ଷୋହଳ ତାହେଲେ ଏଠି କେତେ ଆସିବ? ଦଶ ଆସିଲା, ପୁଣି ଚାରି ଓହ୍ଲେଇଲା। ତାହେଲେ ଷୋହଳକୁ କେତେରେ ଗୁଣିଲେ ଶହେ ଚାରି ହେବ ପିଲା? ଦେଖିବା ଆମେ ଷୋହଳଶହକୁ ଛୟାନବେ, ଷୋହଳଶତା ଷୋହଳଶହକୁ ଛୟାନବେ ଆମେ କରିବା। ତାହେଲେ ଶହେ ଚାରିରୁ ଛୟାନବେ ଯଦି ବିୟୋଗ କରିବା ଆଠ ହେବ। ତାହେଲେ ଏଠାରେ ଭାଗଫଳ ହେଲା ଦୁଇଶହ ଷୋହଳ, ଭାଗଶେଷ ହେଲା ଆଠ। ହେଲା ପିଲା, ଭାଗଫଳ ଭାଗଶେଷ ଆମେ ନିର୍ଣ୍ଣୟ କରିବା, ବୁଝିହେଲା। ଏଠାରେ ଭାଗଫଳ ହେଲା କେତେ ହେଲା? ଦୁଇଶହ ଷୋହଳ, ଭାଗଶେଷ ହେଲା ଆଠ ରହିଲା। ଯେପରି ଭାଗକ୍ରିୟା କରାଯାଏ ସେହିପରି ଭାବରେ ତୁମେ କରିବ। ହେଲା ପିଲା, ଏହି ଭାଗକ୍ରିୟା ଗୁଡ଼ିକୁ ମଧ୍ୟ ତୁମେ ଏହିପରି ଭାବରେ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବ। ଦେଖ ପିଲା, ଏହି ଭାଗକ୍ରିୟାକୁ ଆମେ କରିବା। ଆଠ ହଜାର ଛତିଶକୁ ଆମେ ଏକାଅଶୀରେ କରିବା, ହେଲା। ଆଠ ହଜାର ଛତିଶକୁ ତ ଆମେ ଏକାଅଶୀରେ ଭାଗ କରିବା। ତୁମେ ଟିକେ ଚିନ୍ତା କର ପିଲା, ଆଠ ହଜାର ଛତିଶକୁ କେମିତି ଆମେ ଭାଗ କରିବା? ପିଲା, ଆଠ ହଜାର ଛତିଶ କୁ ଆମେ ଯଦି ଏକାଅଶୀରେ ଭାଗ କରିବା, ଦେଖ ଏଇଟା ଦୁଇ ଅଙ୍କ ବିଶିଷ୍ଟ, ଏଇଟା ଦୁଇ ଅଙ୍କ ବିଶିଷ୍ଟ, ତାହେଲେ ଏଠାରୁ ଏଇଟା ବଡ଼ ହେଇଯାଉଛି, ଆମେ ଆଉ ଗୋଟିଏ ଅଙ୍କ ନେଇପାରିବା। ଆମେ ଯଦି ଶୂନ ଲେଖି ଆଉ ଗୋଟିଏ ଅଙ୍କ ନେଇପାରିବା, ପ୍ରଥମେ ଶୂନ ଲେଖିବା, ତାପରେ ଆଉ ଗୋଟିଏ ଅଙ୍କ ନେଇପାରିବା। ଦେଖ ତାହେଲେ ଏକାଅଶୀକୁ କେତେରେ ଗୁଣିଲେ ଆଠଶହ ତିନି ପାଖାପାଖି ହେବ? ଦେଖ ଆମେ ଯଦି ନଅ ଗୁଣିବା, ନଅକୁ ନଅ, ନଅ ଅଷ୍ଟା ବାସ୍ତର, ହେଲା। ଆମେ ଯଦି ନଅ ଗୁଣିବା, ସାତଶହ ଅଣତିରିଶ ହେଉଛି। ତାପରେ ପୁଣି ବିୟୋଗ କରିବା, ଦେଖ ଏଠୁ ଆସିବ ଏକ ଏକ, ତେରରୁ ନଅ ହେଲା ଚାରି ହେବ, ଏଠାରେ ନଅ ଅଛି, ନଅରୁ ଦୁଇ ଗଲେ ସାତ ହେଲା, ତାପରେ ଚଉସ୍ତରୀ ହେଲା, ପୁଣି ଛଅ ଓହ୍ଲେଇବା। ତାହେଲେ ପୁଣି ଏକାଅଶୀକୁ କେତେରେ ଗୁଣିଲେ ସାତଶହ ଛୟାଳିଶ ପାଖାପାଖି ହେବ? ପୁଣି ଆମେ ନଅରେ ଗୁଣିବା, ପୁଣି ସାତଶହ ଅଣତିରିଶ ହେବ।
ତାହେଲେ ପୁଣି ନ ଲେଖିବା। ତାହେଲେ କେତେ ରହିଲା ପିଲା ଦେଖ, 16ରୁ 9 ଗଲା 7 ହେଲା, ତାପରେ ଏଠି 3 ଅଛି, 3ରୁ 2 1 ହେଲା 17। ଏଠାରେ 99 ହେଲା ଭାଗଫଳ, 17 ହେଲା ଭାଗଶେଷ। ବୁଝିଗଲା? ତାହେଲେ ପିଲାମାନେ ଏଇ ହରଣ ପ୍ରକ୍ରିୟା ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଦେଖ ଗୋଟିଏ ପ୍ରଶ୍ନ ଦେଖିବା, 2ଟି ସଂଖ୍ୟାର ଗୁଣଫଳ 286, ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି କେତେ? ପିଲାମାନେ 2ଟି ସଂଖ୍ୟାର ଗୁଣଫଳ ଯଦି ଦେଇଥିବ, ଗୋଟିଏ ସଂଖ୍ୟା ଯଦି ପାଇବା, ଅନ୍ୟ ସଂଖ୍ୟାଟି ପାଇବାକୁ ଆମେ ଗୁଣଫଳକୁ ସେହି ସଂଖ୍ୟାରେ ପୁଣି ଆମେ ହରଣ କରିବା। 2ଟି ସଂଖ୍ୟାର ଗୁଣଫଳ କେତେ? 286, ଗୋଟିଏ ସଂଖ୍ୟା ହେଲା 11, ତାହେଲେ ଅନ୍ୟ ସଂଖ୍ୟାଟି ସେଇ 286କୁ ଆମେ 11ରେ ହରଣ କରିବା। ବୁଝିହେଲା? ତାହେଲେ କେତେ ହେବ ପିଲା ଆମେ ଦେଖିବା, 286କୁ ଆମେ ହରଣ କରିବା 11ରେ, 286କୁ ଆମେ 11ରେ ଯଦି ହରଣ କରିବା, 11କୁ 11, 11 ଦୁଣା 22 ହେଲା, ତାହେଲେ 6 ହେଲା, 14 ହେଲା, 1100କୁ 66, ଦେଖ 26 ହେଲା। ବୁଝିହେଲା ପିଲା? ତାହେଲେ 286କୁ ଯଦି ଆମେ 26ରେ ହରଣ କରିବା ମଧ୍ୟ 11 ହେବ। ବୁଝିହେଲା? ଆମେ ଯୋଗ ଆଉ ବିୟୋଗରେ ଯେମିତି ଜାଣୁଥିଲେ କରିଥିଲେ, ସେହିପରି ଭାବରେ ଯୋଗ ବିୟୋଗର ଯେମିତି ସମ୍ପର୍କ ଅଛି, ହରଣ ଆଉ ଗୁଣନର ମଧ୍ୟ ସେପରି ସମ୍ପର୍କ ଅଛି। ବୁଝିହେଲା ପିଲା? ତାହେଲେ ଦେଖ ତୁମ ପାଇଁ ଗୋଟିଏ କାମ ଅଛି, 2ଟି ସଂଖ୍ୟା ନିଅ, ସଂଖ୍ୟା 2ଟିକୁ ଗୁଣନ କରି ଗୁଣଫଳ ଲେଖ। ମନେ କରାଯାଉ 4 × 5 = 20, ଏଠାରେ ଗୁଣ୍ୟ 4, 4 × 5 ଗୁଣଫଳ ହେଲା 20। ଏହି ଗୁଣନ ପ୍ରକ୍ରିୟାକୁ ଭାଗ ପ୍ରକ୍ରିୟା ନିମ୍ନ ମତେ ଲେଖାଯାଇପାରିବ। ଗୁଣଫଳ ହେଲା 20, ତାହେଲେ 20କୁ ଆମେ 4ରେ ଯଦି ହରଣ କରିବା 5 ପାଇବା, ଆଉ 20କୁ 5ରେ ହରଣ କଲେ 4 ପାଇବା। ସେହିପରି ନିମ୍ନସ୍ତ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଗୁଣନ ଉକ୍ତିଟି ପୂରଣ କର ଓ ତା ସହ ସମ୍ପୃକ୍ତ ହରଣ ଉକ୍ତି 2ଟିକୁ ଲେଖ। ତାହେଲେ 48କୁ ଆମେ 25ରେ ଯଦି ଗୁଣନ କରିବା କେତେ ହେବ? ତୁମେ ଗୁଣନ କରିବ ତାହେଲେ 25ଟା ଦେଖ କେତେ ହେବ, ତୁମେ ନିଜେ ଗୁଣନ କରିବ। ହେଲା ପିଲା? ଦେଖ 1200 ହେବ। ହେଲା 25ଟା 200, ଶୂନ ରଖି 20, 25, 14 1200 ହେବ। ତାହେଲେ 1200କୁ ଯଦି ଆମେ 25ରେ ହରଣ କରିବା, ବୁଝିପାରିଲ ବେଲେ 1200କୁ ଯଦି ଆମେ 25ରେ ହରଣ କରିବା ତାହେଲେ 48 ହେବ, ଆଉ 1200କୁ ଯଦି ଆମେ 48ରେ ହରଣ କରିବା ତାହେଲେ ଆମେ 25 ପାଇବା। ବୁଝିହେଲା? ଠିକ ସେହିପରି 35 × 72, 35 × 72 ଏହାକୁ ଯେତେ ଗୁଣଫଳ ହେବ ଏହି ପ୍ରକାରେ ପୁଣି ଆମେ କରିପାରିବା। ଆମେ ଯଦି 35 × 72 କରିବା, ବୁଝିହେଲା?
ଦେଖିବା ଆମେ, ଦେଖ କେତେ ହେଉଛି ପିଲା, ପାଞ୍ଚ ଗୁଣେ ଦଶ, ପାଞ୍ଚ ସତା ପଇଁତିରିଶ, ଏକ ଛତିଶ, ତିନି ଗୁଣେ ଛଅ, ତିନି ସତା ଏକୋଇଶ, ଶୂନ ଛଅ ଛଅ ବାର, ତିନି ଏକ ଚାରି ଏକ ପାଞ୍ଚ ଦୁଇ, ପଚିଶଶହ କୋଡ଼ିଏ ହେଉଛି। ଦେଖ ପଚିଶଶହ କୋଡ଼ିଏ, ତାହେଲେ ଏଇ ପଚିଶଶହ କୋଡ଼ିଏକୁ ଯଦି ଆମେ ବାସ୍ତରରେ ହରଣ କରିବା ତାହେଲେ ପଇଁତିରିଶ ମିଳିବ, ଆଉ ପଚିଶଶହ କୋଡ଼ିଏକୁ ଯଦି ଆମେ ପଇଁତିରିଶରେ ହରଣ କରିବା ତାହେଲେ ବାସ୍ତର ମିଳିବ। ବୁଝିହେଲା, ସତଚାଳିଶ ଗୁଣନ ଆଠ, ଆଠ ସତା ଛପନ, ପାଞ୍ଚ ରହିଲ ତାହେଲେ ଆଠ ଚଉ ବତିଶ, ବତିଶ ଆଉ ପାଞ୍ଚ ସଇଁତିରିଶ, ତିନିଶହ ଛଅସ୍ତରୀ ହେଲା। ଏଇ ତିନିଶହ ଛଅସ୍ତରୀକୁ ଯଦି ଆମେ ଆଠରେ ହରଣ କରିବା ତାହେଲେ ସତଚାଳିଶ ହେବ। ହେଲା ପିଲା, ଆଉ ତିନିଶହ ଛଅସ୍ତରୀକୁ ଯଦି ଆମେ ସତଚାଳିଶରେ ହରଣ କରିବା ତାହେଲେ ଆଠ ପାଇବା। ପିଲା ଠିକ ଅଛି, ପିଲାମାନେ ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ପରେ ପୁଣି ଆମେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବା। ଥ୍ୟାଙ୍କ ୟୁ ଚିଲଡ୍ରେନ୍।